ଆଖିରେ ଲୁହ ସହିତ। ଅର୍ଜୁନ ପଚାରିଥିଲେ, ହେ ମାଧବ, ଭଲ ଲୋକଙ୍କ ସହିତ ଖରାପ ହିଁ କାହିଁକି ହୁଏ? ଏବଂ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ହେ ପାର୍ଥ, ସମୟ, ସତ୍ୟ ଏବଂ ସଂସ୍କାରର ଗତି ମଣିଷର ଆଖିରେ ଦେଖାଯାଇପାରିବ ନାହିଁ। ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ନୁହେଁ, ଯାହା ଲୁଚି ରହିଛି ତାହା ହିଁ ସତ୍ୟ। ଭଲ କର୍ମର ଫଳ ଡେରିରେ ମିଳେ, କାରଣ ତାହା ଗଭୀରତାରୁ ଆସେ। ଖରାପ କର୍ମର ଫଳ ଶୀଘ୍ର ଆସେ, କାରଣ ତାହା ଉପର ଥରିଆ ହୋଇଥାଏ। ତୁମେ ଭାବୁଛ ତୁମ ସହିତ ଯାହା ହେଉଛି ତାହା ଆଜିର ପରିଣାମ ଅଟେ, କିନ୍ତୁ ହୁଏତ ଏହା ତୁମର କାଲି ଥିଲା ଯାହା ଆଜି ହୋଇ ଫେରିଆସିଲା। ହୁଏତ ତୁମର କୌଣସି ଚୁପ ସାହାଯ୍ୟର ଉତ୍ତର ଅଟେ ଏହି ଝଡ଼ା, କିମ୍ବା କୌଣସି ନିଶବ୍ଦ ତ୍ୟାଗର ଉତ୍ତର ଅଟେ ଏହି ଆଲୋକ। ମଣିଷର ପୂର୍ବ ଜନ୍ମ ହୁଏତ ତାହା ହିଁ ଅଧୁରା ବର୍ତ୍ତମାନର କୌଣସି ଭୁଲି ଯାଇଥିବା ପୃଷ୍ଠା ଅଟେ। ପ୍ରତ୍ୟେକ ସାହାଯ୍ୟ, ପ୍ରତ୍ୟେକ ପ୍ରେମ, ପ୍ରତ୍ୟେକ ତ୍ୟାଗ କେବେ ନା କେବେ କୌଣସି ନା କୌଣସି ରୂପରେ ଫେରେ। ଶ୍ରୀକୃଷ୍ଣ କୁହନ୍ତି, ଏକ ଗ୍ଲାସ କ୍ଷୀର ଜୀବନର ମୂଲ୍ୟ ହୋଇପାରେ, ଏକ ମୁହୂର୍ତ୍ତର କରୁଣା ଅନନ୍ତ ବର୍ଷାର ରୋଦନ ହୋଇପାରେ ଏବଂ ଏକ ମୌନ ତ୍ୟାଗ କାହାର ସମ୍ପୂର୍ଣ୍ଣ ମୁକ୍ତି। ସେଥିପାଇଁ ଯେତେବେଳେ ତୁମକୁ ଲାଗିବ ଯେ ତୁମର କୌଣସି କର୍ମ ବେକାର ଗଲା, ତେବେ ମନେ ରଖିବ, ସୂତା କେବେ ଛିଣ୍ଡେ ନାହିଁ, ତାହା ବାସ୍ ସମୟର ଅଙ୍ଗୁଠିରେ ଛନ୍ଦି ହୋଇଯାଏ। କେବେ ଜୀବନର ଉତ୍ତର ପ୍ରଶ୍ନରୁ ଆସେ ନାହିଁ, ବରଂ ସେହି ସୁଯୋଗରୁ ଆସେ ଯେତେବେଳେ ତୁମେ ବିନା କୌଣସି କାରଣରେ କାହାକୁ ସାହାଯ୍ୟ କରିଥିଲ। କର୍ମର ଫଳ କେବଳ ପୁନର୍ଜନ୍ମରେ ମିଳେ ନାହିଁ, କେବେ କେବେ ତାହା ଆଜି ହିଁ ଫେରିଆସେ, କିନ୍ତୁ ତାହା ଚେହେରା ବଦଳାଇ ନିଏ, ସମୟ ବଦଳାଇ ନିଏ, ରୂପ ବଦଳାଇ ନିଏ ଏବଂ କେବେ କେବେ ତ ତାହା ଖୋଦ୍ ତୁମେ ହୋଇ ଫେରିଆସେ। ଏବଂ ସେତେବେଳେ, ଯେତେବେଳେ ତୁମେ କାହା ପାଇଁ ତାହା କରୁଥାଅ ଯାହା ତୁମେ କେବେ ନିଜ ପାଇଁ ଚାହିଁ ମଧ୍ୟ ନଥିଲ, ତେବେ ସେହିଠାରୁ ତୁମ ଭବିଷ୍ୟତର ଅସଲି ଆରମ୍ଭ ହୁଏ। ବ୍ୟକ୍ତି ଯେତେବେଳେ କର୍ମ କରେ, ତାହା ପରିଣାମ ସାଙ୍ଗେ ସାଙ୍ଗେ ଆସେ ନାହିଁ। କିନ୍ତୁ ପ୍ରଶ୍ନ ଏହା ନୁହେଁ ଯେ ପରିଣାମ କେବେ ଆସିବ, ବରଂ ପ୍ରଶ୍ନ ଏହା ଅଟେ ଯେ ତୁମେ କେଉଁ ଭାବରେ କର୍ମ କରୁଛ, କାରଣ ପରିଣାମ ତ ସେହି ଭାବର ଅଧୀନ ଅଟେ ଯାହା ହୁଏତ ସମୟଠାରୁ ପରେ ଅଟେ। ପ୍ରକୃତି ପ୍ରତ୍ୟେକଙ୍କୁ ରାସ୍ତା ଦିଏ, କିନ୍ତୁ କିଏ କେଉଁ ରାସ୍ତାକୁ ଆପଣାଏ, ଏହା ତାର ଆତ୍ମାର ଡାକ ହୋଇଥାଏ। କିଏ ଚୁପଚାପ ସତ୍ୟର ମାର୍ଗରେ ଚାଲେ ଏବଂ ଦୁଃଖର ଖରାରେ ମଧ୍ୟ ଅଶାର ଚପଲ ଖୋଲେ ନାହିଁ। କିଏ ହସି ହସି ଅଧର୍ମର ଛାଇରେ ବସେ ଏବଂ ତାକୁ ସୁଖର ନାମ ଦିଏ। କିନ୍ତୁ କନା ପ୍ରକୃତରେ ଯାହା ଚମକୁଛି ତାହା ସୁନା ଅଟେ? ଶ୍ରୀକୃଷ୍ଣ ମୌନ ହୋଇଯାଆନ୍ତି ଯେତେବେଳେ ଅର୍ଜୁନ ପ୍ରଶ୍ନ କରନ୍ତି, କାହିଁକି ପ୍ରଭୁ, କାହିଁକି ଭଲ ବ୍ୟକ୍ତି ଦୁଃଖ ଭୋଗେ ଏବଂ ଦୁଷ୍ଟ ବ୍ୟକ୍ତି ଐଶ୍ୱର୍ଯ୍ୟରେ ବୁଡ଼ି ରହେ? ଏବଂ ସେତେବେଳେ କୃଷ୍ଣ ଉତ୍ତର ଦିଅନ୍ତି ନାହିଁ। ସେ କେବଳ କଥା